ନମସ୍କାର ଆଜ୍ଞା, ମୁଁ ଅଶ୍ରୁମୋଚନ। ଆମେ ଏଠିକି ଆସିଥିଲୁ ଗୋଟେ ଏଇ ସୁଟିଂ କାମରେ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ସୁଟିଂ। ଏ ବହୁ ପୁରାତନ ମନ୍ଦିର। ଏ ମନ୍ଦିର ଗାଁ ଲୋକଙ୍କ ସହାୟତାରେ ସୃଷ୍ଟି ହେଇଛି। ଗାଁ ଲୋକ ଚାହିଁଛନ୍ତି ତିଆରି କରିବା ପାଇଁ, ଇଚ୍ଛା କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେ ଇଚ୍ଛାଟା ବଳବତ୍ତର ହେଇକି ରହିଛି। ଯେଉଁ 12 ମାସରେ 13 ପର୍ବ କଥା କୁହାଯାଏ, ଏଇ ଜଗନ୍ନାଥ ମନ୍ଦିରରେ ମଧ୍ୟ ସେସବୁ କାର୍ଯ୍ୟକ୍ରମ ହୋଇଛି। ଯେମିତି ଠାକୁରଙ୍କର ଭୋଗ, ନୀତିକାନ୍ତି ସବୁ ଅଛି, ଏଠି ମଧ୍ୟ ଠିକ୍ ସେମିତି ସେମ୍ ଭୋଗ, ସେମିତି ଅଭଡ଼ା, ସବୁ କଥା ଏଠି ତିଆରି ହେଉଛି। ତେଣୁ ଆଉ ଅଦ୍ୱିତୀୟ ପୁରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତ ଅଧିକା କିଛି କହିପାରିବିନି ଆପଣମାନଙ୍କୁ ଏ ସମ୍ପର୍କରେ। ଏ ସମ୍ପର୍କରେ ଯେଉଁମାନେ ତିଆରି କରିଛନ୍ତି, ଗାଁ ଲୋକ, ଏମାନଙ୍କ ପାଖରୁ ବୁଝିଲେ ଆହୁରି ଭଲ ହେବ। ତଥାପି ମୁଁ କହିବି, ଖୁବ୍ ସୁନ୍ଦର ଜାଗା, ଭଲ ଜାଗା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏଠି 1980 ମସିହା ପୂର୍ବରୁ ପ୍ରଥମେ ଏଇ ମଠ ବ୍ରାହ୍ମଣ ଝଲ ଠାରେ ଥିଲା, ଅବସ୍ଥିତ ଥିଲା। ତାର କିଛି ବର୍ଷ ପରେ ବାବାଙ୍କର କୌଣସି ମନୋମାଳିନ୍ୟ ହେତୁ ସେ ମଠଟି କୋଲଷ୍ଟର ପଡ଼ିଆକୁ ଆସିଲା। ସେଠୁ କୌଣସି ଅସୁବିଧା ସତ୍ତ୍ୱେ ଆମର ଆମ ଇନ୍ଦିରା ଗାଁ ପାଖାପାଖି ମଠଟି ଆସିଲା। ସେଠି 4-5 ବର୍ଷ ମଠ ରହିସାରିଲା ପରେ ଆମେ ଗୋଟେ ଜମି କିଣିଥିଲୁ ମଠ ପାଇଁକି ଅଭିନନ୍ଦନ ପଛପଟେ। ମନ୍ଦିର ତିଆରି ଅଧା ହେଇଛି, ବଡ଼ ବାବାଙ୍କର ଦେହାନ୍ତ ହେଲା। ସେଇ ସମୟରେ ଆଉ କୌଣସି ପିଲାର ପରୀକ୍ଷା ନିମନ୍ତେ ମୁଁ ବ୍ୟତିବ୍ୟସ୍ତ ଥିବାବେଳେ ସାନ ବାବା ନାରାୟଣ ବାବା, ଯେ ରାମକୃଷ୍ଣାନନ୍ଦ ଭାରତୀ, ସେ କହିଲେ, "ତୋର ଅସୁବିଧା କ'ଣ ହେଇଛି?" ମୁଁ କହିଲି, ଏଇ କଥା କହିବା ସତ୍ତ୍ୱେ ଆମେ ଯାଇଥିଲୁ କୁସୁମପୁର ସ୍କୁଲକୁ। ସେଠାରେ କିଛି ଆଲୋଚନା କଲା ପରେ ସେ ସ୍କୁଲରେ ଥିବା ଶିକ୍ଷକ ପ୍ରମୋଦ ଚନ୍ଦ୍ର ମିଶ୍ର, ସେ ଏଇ ସ୍କୁଲ ତିଆରି ନିମନ୍ତେ ପ୍ରୋତ୍ସାହନ ଦେଲେ। ବାବା ଆଦି ରାଜି ହେଇ ଆମେ 1984 ମସିହାରେ ସ୍କୁଲଟି ଆରମ୍ଭ କଲୁ। ଏ ଧୀରେ ଧୀରେ ସ୍କୁଲଟି ଆରମ୍ଭ ହେଲା। ତାର କିଛି ବର୍ଷ ପରେ ବାବା ମନ୍ଦିର ସହିତ ସ୍କୁଲଟି ନିର୍ମାଣ କରିବା ପ୍ରତିଶ୍ରୁତି ଦେବା ସହିତ ଗ୍ରାମବାସୀଙ୍କର ଚେଷ୍ଟାରେ କାମ ଚାଲିଲା। ସେହି ସମୟରେ ବାବାଙ୍କର କୌଣସି ଆକସ୍ମିକ ବିୟୋଗ ହେଲା। ବିୟୋଗରେ ମଠ ଅଧା ରହିଗଲା। ତାପରେ କିଛି ବର୍ଷ ପରେ ଆଉ ଜଣେ ବାବା, ହନୁମାନ ବାବା ଆସିଲେ, ମନ୍ଦିର କାମ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଯୋଉ ଜଗନ୍ନାଥ ମନ୍ଦିର ଆପଣ ଦେଖୁଛନ୍ତି, ନଡ଼ିଆ ଗୁରୁଡିର ଜଗନ୍ନାଥ ମନ୍ଦିର, ବହୁତ ପୁରାତନ ମନ୍ଦିର। ଏଥିରେ ଆମ ବାପ ଅଜା ମାନେ ବହୁତ ଦିନଠୁ ପୂଜା କରୁଥିଲେ। ଏଠି ତ ଜାଗା ନଥାଏ, ବଣ ଭିତରେ ଆସିକି ଜେଜେବାପା ଆମର କହୁଥାନ୍ତି, ପାଣି ଢାଳନ୍ତି, ସେଠି ପୂଜା କରିକି ଯାଆନ୍ତି। ଆଉ ଏଠି ଜଣେ ସାଧୁ ଆସିକି ବହୁତ ଦିନ ଥିଲେ। ତାପରେ ସେମାନେ ପୂଜା କରୁଥିଲେ। ଏବେ ବି ମୁଁ ପୂଜା କରୁଛି। ଇଏ ଜଗନ୍ନାଥଙ୍କର ମହିମା ଅନେକ। ଆମେ ତ କିଛି କହିପାରିବାନି ଜଗନ୍ନାଥଙ୍କ ବିଷୟରେ। ଅନ୍ତର୍ଯାମୀ ନାମ କହି ଅନ୍ତର କରୁଛ ତୁମ୍ଭେ ମୋ ପାଇଁ। ସେ ଅନ୍ତର୍ଯାମୀ, ଅନ୍ତର କରିବେ ସମସ୍ତଙ୍କୁ, ଅନ୍ତର କରିକି ସେ କାହାକୁ ସମସ୍ତଙ୍କୁ ଖେଳେଇବେ। ଏ ବିଷୟରେ ମୁଁ କିଛି କହିପାରିବିନି। ଏ ମାଟି ଖୋଳା ଯାଇ ସେଠି ତିଆରି ହେଇଥିଲା, ଯୋଉ ଗାଢ଼ ହେଇଥିଲା, କିଛି ବର୍ଷ ପରେ ତାକୁ ପୋଖରୀରେ ପରିଣତ କଲୁ। ଏବଂ ଏ ବଡ଼ ପୋଖରୀ ଯାହା କହୁଛନ୍ତି, ସେ ହେଉଛି କପିଳେନ୍ଦ୍ର ସମୟର ପୋଖରୀ। ସେ ଏବେକା ପୋଖରୀ ନୁହଁ। ସେ ହାରରେ 8-10 ଏକର ପରିମିତ ପୋଖରୀ ଏବଂ ଖଣ୍ଡମଣ୍ଡଳୀ ବ୍ଲକରେ ମଧ୍ୟ ଏଭଳି କୌଣସି ପୋଖରୀ ନଥିବ। ସେ ପୋଖରୀ ଦୁଇଟି ପଞ୍ଚାୟତର, ବର୍ତ୍ତମାନ ସେ ପୋଖରୀର କର୍ମକର୍ତ୍ତା ଦୁଇଟି ପଞ୍ଚାୟତର ଲୋକଙ୍କ ଦ୍ୱାରା ସେ ପରିଚାଳିତ ହେଉଛି। ଆଁ, ଆଁ, ପୋଖରୀ ସମ୍ପୂର୍ଣ୍ଣ ଶୁଖା ଯାଇଥିଲା। କେହି କେହି କହିଥିଲେ, ଆ ଦେହରେ ବୋଧେ ଗୋଟେ ବିରାଟ ବଡ଼ ଚିତଳ ମାଛ ଅଛି, ସେ ପାଣି ଜମା ଶୁଖିବନି, ବିଭିନ୍ନ ପ୍ରକାର। ଏଇଟା କିନ୍ତୁ ସତ୍ୟାସତ୍ୟ ଆର କିଛି ନାହିଁ। କାରଣ ପୋଖରୀ ଶୁଖା ହେଇ ସମ୍ପୂର୍ଣ୍ଣ ଖୋଳା ହେଇଥିଲା, କିନ୍ତୁ ମଝିରେ କିଛି ଅଂଶ ରହିଯାଇଥିଲା ପାଣି। ଏଇଟା କେତେ ଦୂର ସତ୍ୟ, ଆମର ଅଭିଜ୍ଞତା ସେତେ ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ଶୁଖା ଶୁଖା ହେଇଥିଲା, କିନ୍ତୁ ମଝି ଅଂଶ ଶୁଖିନଥିଲା। ଯାହା 3-4 ଫୁଟ ପାଣି ଥିଲା, ଏହା ଯାହା ଆମେ ଦେଖ